ଦେଖନ୍ତୁ ବହୁତ ଦୁଃଖର ଘଟଣା ଯେ ଧାର୍ମିକ ଅନୁଷ୍ଠାନମାନଙ୍କୁ ଆସିଲେ କରୋନା ବ୍ୟାପିଯିବ ଏଇଟା ଯେଉଁ ଭ୍ରାନ୍ତ ଧାରଣା ଅଛି ସେଇଟା ଲୋକମାନଙ୍କ ମନରୁ ଦୂର ହୋଇଯିବା ଉଚିତ କାରଣ ଏ ଜାଗାରେ ପୁଣ୍ୟ ତୀର୍ଥ ଗୋଟାଏ ଏଇଟା ଖଣ୍ଡଗିରି ଭଳିଆ ପୁଣ୍ୟତୀର୍ଥ ଦୁନିଆରେ କେଉଁଠି ନାହିଁ ଏଠି କେତେ ସାଧୁସନ୍ଥମାନଙ୍କର ପାଦ ପଡ଼ିଛି ଯଦି ଏ ଜାଗାକୁ କୌଣସି ବି ରୋଗୀ ଆସେ ତା ରୋଗ ଭଲ ହୋଇଯିବ ଆପଣ ଏଇଟା ହିଁ ଜାଣିବା ଦରକାର ଏ ତୀର୍ଥକୁ ସମସ୍ତେ ଆସନ୍ତୁ ଆଉ ଏ ତୀର୍ଥର ମହତ୍ଵ ବିଷୟରେ ସମସ୍ତେ ଜାଣନ୍ତୁ ଥରେ ନା ଥରେ ଏଠି ଲୋକଙ୍କର ପାଦ ପଡ଼ୁ ଆଉ ଏଠୁ ପୁଣ୍ୟ ନେଇକି ଘରକୁ ଯାଆନ୍ତୁ ଏଠି ଆକ୍ଚୁଆଲି ମାଘ ସପ୍ତମୀରେ ଏଠି କୁମ୍ଭମେଳା ପଡ଼େ ଏଠି ବହୁ ସାଧୁସନ୍ଥ ଗୁପ୍ତରେ ଅଛନ୍ତି ଯେଉଁଟା କେହି ଦେଖିପାରନ୍ତିନି ଇଏ ସେହି ସମୟରେ ବହୁତ ବଡ଼ ପୁଣ୍ୟକ୍ଷେତ୍ର ହୋଇଯାଏ ଯେଉଁ ସାଧୁସନ୍ଥମାନେ ଏ ସମୟରେ ଏଠିକି ଆସିବେ ସେମାନଙ୍କ ସାଧନାର ସିଦ୍ଧି ବଢ଼ିବ ଏମାନେ ସେମାନଙ୍କ ଶକ୍ତି ବଢ଼ିବ ସେମାନେ ବହୁ ଶକ୍ତିଶାଳୀ ହେବେ ତେଣୁ କୁମ୍ଭମେଳାରେ ଏଠି ସାତ ଦିନ ଜାଗ୍ରତରେ ସେମାନେ ଧୂନି ପକାନ୍ତି ନିଜ ଶକ୍ତିକୁ ଜାଗ୍ରତ କରିବା ପାଇଁ।